ପିଲାମାନେ ଆଜିର ଏହି ସାଧାରଣ ଜ୍ଞାନ କାଳଛକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପ୍ରଥମ ଓ ଦ୍ୱିତୀୟ ବିଷୟ ପଢ଼ିଥିଲେ। ଏହି କାଳାଂଶରେ ଆମେ ତୃତୀୟ ଓ ଚତୁର୍ଥ ବିଷୟ ଆଲୋଚନା କରିବା। ଇତିହାସ ଆମ ଅତୀତର କିଛି ଘଟଣାବଳୀ, କିଛି କଥା ଆଉ ଉଦ୍ଭାବନ ଓ ଆବିଷ୍କାର। କିଏ ସବୁ ଆମର କ'ଣ ଉଦ୍ଭାବନ କରିଥିଲେ, କ'ଣ ଆବିଷ୍କାର କରିଥିଲେ, ଯେମିତି ଉଦାହରଣ ରେଡ଼ିଓ, ଟିଭି ଏସବୁ ଆମର କିଏ ଉଦ୍ଭାବନ କରିଥିଲେ ଆଉ କିଛି ଭୌଗୋଳିକ ଉପନାମ, ଏହିସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଯିବା ପ୍ରଥମ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? କ ଗୋଦାବରୀ, ଖ ଯମୁନା, ଗ ନର୍ମଦା, ଘ ସିନ୍ଧୁ। ଉତ୍ତର ହେଉଛି ଘ କି ନା ସିନ୍ଧୁ ନଦୀ। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ। ଏବେ ଯିବା 2 ନମ୍ବରକୁ। ଅଶୋକ ଶିଳାଲିପି କେଉଁଠାରେ ଦେଖାଯାଏ? ମଦୁରାଇ, ଧଉଳି, ଜୟପୁର ନା ପୁରୀ? ଉତ୍ତର ହେଉଛି ଖ ଧଉଳି, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ସେଇଠାରେ ଆମର ଅଶୋକ ଶିଳାଲିପି ଦେଖାଯାଏ ଓଡ଼ିଶାରେ। ଏବେ ଯିବା 3 ନମ୍ବର। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଗ୍ରାହାମ ବେଲ୍, ଜନ୍ ଲୋଗି ବେୟର୍ଡ଼, ଷ୍ଟିଫେନସନ୍ ନା ଜେମ୍ସ ୱାଟ୍? ଉତ୍ତର ହେଉଛି କ ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ ଆମର ଟେଲିଫୋନ୍ ଉଦ୍ଭାବନ କରିଥିଲେ। ଜନ୍ ଲୋଗି ବେୟର୍ଡ଼, ଷ୍ଟିଫେନସନ୍ ଆଉ ଜେମ୍ସ ୱାଟ୍, ଇଏ 3 ଜଣ ମଧ୍ୟ ଜଣେ ଜଣେ ଉଦ୍ଭାବକ। ଏମାନେ ସବୁ କ'ଣ କ'ଣ ଉଦ୍ଭାବନ କରିଥିଲେ ହେଲେ ସେଇ ବିଷୟରେ ବର୍ତ୍ତମାନ ଜାଣିବା। ପିଲାଏ ଏଠି ତ ଗୋଟେ ଚିତ୍ର ଦେଖୁଛି, ଏ ଚିତ୍ରଟି କ'ଣ ତୁମେମାନେ କହିପାରିବ କି? ଇଏ ଚିତ୍ର ହେଉଛି ଗୋଟେ ଟିଭିର, ଯେଉଁଟାକି ଆମ ସମସ୍ତଙ୍କ ଘରେ ପ୍ରାୟ ଅଛି। ଏବେ ସବୁ ନୂଆ ନୂଆ ପ୍ରକାରର ଟିଭି ବାହାରିଲାଣି, LED, LCD ଏମିତି ବିଭିନ୍ନ ପ୍ରକାର ଟିଭି ବାହାରିଲାଣି, ଯେଉଁଟାକି ଆମର କିଏ ଉଦ୍ଭାବନ କରିଥିଲେ ନା ଜନ୍ ଲୋଗି ବେୟର୍ଡ଼। ବର୍ତ୍ତମାନ ଏ ଚିତ୍ରଟି ଦେଖ, ଏ ଚିତ୍ରଟି ଏକ ରେଳ ଇଞ୍ଜିନର। ଏହାକୁ କିଏ ଉଦ୍ଭାବନ କରିଥିଲେ? ଏହାକୁ ଷ୍ଟିଫେନସନ୍ ଉଦ୍ଭାବନ କରିଥିଲେ। ଏ ଚିତ୍ରଟିକୁ ଦେଖ, ଏ ଏକ ବାଷ୍ପ ଇଞ୍ଜିନର ଚିତ୍ର, ଯାହାକି ଆମର କିଏ ଉଦ୍ଭାବନ କରିଥିଲେ ନା ଜେମ୍ସ ୱାଟ୍। ଏବେ ଯିବା 4 ନମ୍ବର। ପୃଥିବୀର ବୃହତ୍ତମ ନଦୀ କିଏ? ଗଙ୍ଗା, ନର୍ମଦା, ଆମାଜନ ନା ରୋ ନଦୀ? ଉତ୍ତର ହେଉଛି ଗ ଆମାଜନ ନଦୀ। ପିଲାମାନେ ଦେଖ, ଏ ହେଉଛି ଆମର ଆମାଜନ ନଦୀ, ପୃଥିବୀର ବୃହତ୍ତମ। ଏଟା ଆମର କେଉଁଠାରେ ଅବସ୍ଥିତ ନା ଏଟା ଆମର ଦକ୍ଷିଣ ଆମେରିକାରେ ଅବସ୍ଥିତ। ପୃଥିବୀର କ୍ଷୁଦ୍ରତମ ନଦୀ କିଏ? ନା ପୃଥିବୀର କ୍ଷୁଦ୍ରତମ ନଦୀ ହେଉଛି ରୋ ନଦୀ, ଯାହାକି ଚିତ୍ର ତୁମେମାନେ ସ୍କ୍ରିନରେ ଦେଖୁଛ। ଏହା ଆମର କେଉଁଠାରେ ଅବସ୍ଥିତ? ଏହା ଆମର ଆମେରିକାରେ ଅବସ୍ଥିତ। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନ। ପୃଥିବୀର ଛାତ କିଏ? କ ପାମିର, ଖ ସାଂଘାଇ, ଗ ତିବ୍ଦତ ନା ଘ ମଙ୍ଗଳ? ଉତ୍ତର ହେଉଛି କ ପାମିର। ଆମର ପୃଥିବୀର ଛାତ ଆମର କାହା କୁହାଯାଏ ନା ପାମିର ମାଳଭୂମିକୁ ଆମର ପୃଥିବୀର ଛାତ ବୋଲି କୁହାଯାଏ। ସାଂଘାଇ କ'ଣ ନା ସାଂଘାଇ ହେଉଛି ଆମର ଗୋଟେ ଚୀନର ଏକ ସହର, ଯାହାକି ବହୁ ଜନବହୁଳ ନଗର ତାକୁ କୁହାଯାଏ। ଜନବହୁଳ ନଗର କିଏ ନା ସାଂଘାଇ, ସେ ଆମର କେଉଁଠାରେ ଅବସ୍ଥିତ ନା ଚୀନରେ ଅବସ୍ଥିତ। ସେମିତି ତିବ୍ଦତ କ'ଣ ନା ତିବ୍ଦତ ହେଉଛି ଉଚ୍ଚତମ ସହର। ଆଉ ମଙ୍ଗଳ ହେଉଛି ଆମର ଗୋଟିଏ ଗ୍ରହ, ଯାହାକୁ ଆମର ଲୋହିତ ଗ୍ରହ ବୋଲି କୁହାଯାଏ। କାହିଁକି ନା ଆମର ମଙ୍ଗଳ ଗ୍ରହଟି ସବୁବେଳେ ପାଇଁ ଲାଲ ଦେଖାଯାଉଥାଏ, ସେଥିପାଇଁ ତାହାକୁ ଲୋହିତ ଗ୍ରହ ବୋଲି କୁହାଯାଏ। ଏବେ ଯିବା 6 ନମ୍ବର। ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କ ଖୋର୍ଦ୍ଧା ଜିଲ୍ଲା, ଖ ବିଦ୍ୟାଧରପୁର କଟକ ଜିଲ୍ଲା, ଗ ଜଗତସିଂହପୁର ଜିଲ୍ଲା ନା ଘ ଯାଜପୁର ଜିଲ୍ଲା? ଉତ୍ତର ହେଉଛି ଖ ବିଦ୍ୟାଧରପୁର କଟକ ଜିଲ୍ଲାରେ ଆମର କ'ଣ ନା ବୃହତ୍ତମ ଧାନ ଗବେଷଣା କେନ୍ଦ୍ର। ଆଚ୍ଛା ପିଲାମାନେ, ଖୋର୍ଦ୍ଧା ଜିଲ୍ଲାରେ କ'ଣ ଅବସ୍ଥିତ ନା ଖୋର୍ଦ୍ଧା ଜିଲ୍ଲାରେ ଆମର ଚିଲିକା ହ୍ରଦ ଅବସ୍ଥିତ। ତାପରେ କ'ଣ ଦେଇଛି ନା ଆମର
जगतसिंहपुर जिला। जगतसिंहपुर जिले में आमर पारादीप बंदर अच्छी। आउ जाजपुर जिले में ललितगिरी, रत्नगिरी, बिरजा मंदिर, दशाश्वमेध घाट अवस्थित। पिला माने आ पर कालांतर आमे आगु को आउ दुईटा विषय पढ़िबा।